পিলা বহু পদ বা পলিনোমিআল্র এই অধ্যায়ের তুমি স্বাগত আজ আমি বিজ গাণিতিক অভেদ উপরে আধারিত কিছু প্রশ্নর সমাধান করা আমখানে মোট আঠটি অভেদ অনেক এই অভেদগুলি ব্যবহার করে পলিনোমি উৎপাদক অর্থাৎ ফ্যাক্টস এবং গুণফল অর্থাৎ প্রডাক্টস কিভাবে প্রাপ্ত করতে তাহা দেখা ତେବେ ଚାଲ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ ଉପଯୁକ୍ତ ଅଭେଦର ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର କ'ଣ ତୁମେ ଏହି ଆଠଟି ଅଭେଦକୁ ଦେଖିକରି କହିପାରିବ କାହାର ବ୍ୟବହାର କରି ଆମେ ଏହି ପ୍ରଶ୍ନର ସମାଧାନ କରିପାରିବା ଏହାକୁ ଜାଣିବା ପାଇଁ ଆମକୁ ଦେଖିବାକୁ ହେବ ଏହି ପ୍ରଶ୍ନ କେଉଁ ଅଭେଦ ସହ ମିଶୁ ଅଛି ଯେଉଁଥିରୁ ଦୁଇପଦ ମଝିରେ থাক যোগ এবং আয়োগর চিহ্ন অভেদ এক্স স্কেয়ার মাইনস ওয়াই স্কোয়ার ইজিক ওয়াই ইন্টু মাইনস ওয়াই অর্থাৎ টু এস প্লসান বাই টু ইন্টু টু এস মাইন ওয়ান বাই টু সু এস হোল স্কোয়ার মাইনস ওয়ান বাই টু হোল স্কোয়ার সমাধান করা ଚାଲ ଏବେ ଏହିପରି ଆଉ ଏକ ପ୍ରଶ୍ନର ସମାଧାନ କରିବା ସମସ୍ତ ଅଭେଦର ଦୁଇ ପଦର ଯୋଗ ଅଥବା ବିୟୋଗ ସମ୍ବନ୍ଧିତ ଅଟେ ଏବେ ଯଦି ଆମେ ଏହାକୁ ହଣ୍ଡ୍ରେଡ଼ ପ୍ଲସ୍ ସେଭେନ୍ ଇଣ୍ଟୁ ହଣ୍ଡ୍ରେଡ୍ ପ୍ଲସ୍ ଫାଇଭ୍ ରୂପରେ ଲେଖିବା ତେବେ ଏହା ଅଭେଦ ଆଇ ଭି ପରି ଦେଖାଯିବ ଏକ୍ସ ପ୍ଲସ୍ ଏ ଇଣ୍ଟୁ ଏକ୍ସ ପ୍ଲସ୍ ବି ଇଜିକାଲ ଟୁ ଏକ୍ସ ସ୍କ୍ୱାର ପ୍ଲସ୍ ए प्लस बी इंटु एक्स प्लस ए बी जोठारे एक्स अटे शहे एवं ए ब्री क्रमश सतचअ अटे तेब सत गुणन शहे पाँच हे शहे स्क् प्लस सत प्लस पाँच इंटु शह प्लस सात इंटु हेबो दस हजार प्लस बारश प्लस पैंतीस अर्थात सर्वमोट

দুই দুইপরি দেখা যাচ্ছে কি যদি এখন আমি এই প্রকার লেখি তেম থ্রি এক্স স্কয়ার মাইনস টু ইন্টু থ্রি এস প্লস ওয়ান সোয়ার যা থ্রি এস মাইনস ওয়ান হোল স্কেয়ার হব এবং অলগা প্রশ্ন নেওয়া উপযুক্ত অভেদর ব্যবহার করে টু বাই থ্রি ওয়াই মাইনস ওয়ান হোল কু বিস্তার কর ଏଠାରେ ଆମେ ସିଧା ଅବେଦର ବ୍ୟବହାର କରିପାରିବା ଯେଉଁଠାରେ ଏକ୍ସ ଅଟେ ଟୁ ବାଇ ଥ୍ରୀ ୱାଇ ଏବଂ ୱାଇ ଅଟେ ୱାନ୍ ତୁମେ ଏଠି ବିରତ ରହି ଏହାକୁ ନିଜେ ସମାଧାନ କରିବାକୁ ଚେଷ୍ଟା କର ଏହାର ସମାଧାନ ଏହି ପ୍ରକାର ହେବ ଏବେ ଟୁ ଏ ମାଇନସ୍ ୱାନ୍ ବାଇ ଥ୍ରୀ प्लस सी होल स्क्वायर को विस्तारित रूप से लेख एठारे आमे क्यों अभेदर उपयोग करबा हाँ अभेद वि एठारे एक्स अटे वन बै टू ए वाई अटे माइनस वन बै थ्री बि एवं जेड अटे सी यह बहुत सहज अटे तुम्हें यह को निजे समाधान करो एवं देखो तुमको सठिक उत्तर मिलुची ना नहीं

ୱାଇ ଏବଂ ଜେଡର ରୂପରେ ଲେଖିବା ତେବେ ଏହା କିଛି ଏପରି ଦେଖାଯିବ ଏବେ ଏହାକୁ ଆମେ ଅଭେଦ ବି ରୂପରେ ଲେଖିବା ଏବେ ଏହା ହେବ ଯାହାକୁ ଆମେ ଉତ୍ପାଦକ ରୂପରେ ଏହି ପ୍ରକାର ଲେଖିବା ଏବେ ନେବା ଏହି ଅଧ୍ୟାୟର ଶେଷ ପ୍ରଶ୍ନ ଏହି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏହି ପ୍ରକାର ଅଟେ ଥର୍ଟି ଟୁ ଏକ୍ସ ସ୍କ୍ୱାର ପ୍ଲସ୍ ସିକ୍ସ ଏକ୍ସ ମାଇନାସ୍ ଫାଇଭ୍ ଏହାର ଦୈର୍ଘ୍ୟ ଏବଂ ପ୍ରସ୍ତ ପାଇଁ ସମ୍ଭାବିତ ପଲିନୋମିଆଲ୍ ନିର୍ଣ୍ଣୟ କର ପିଲାମାନେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ତ କ୍ଷେତ୍ରଫଳ ସ୍ଥାନରେ ଏକ ଦୁଇଘାତ ପଲିନୋମିଆଲ୍ ଅଛି ଯାହାର ଆମେ ଉତ୍ପାଦକ ନିର୍ଣ୍ଣୟ କରି ଦୈର୍ଘ୍ୟ ଏବଂ ପ୍ରସ୍ତର ସ୍ଥାନରେ ଲେଖିବା ଅର୍ଥାତ୍ ଆମକୁ ଏହି ପଲିନୋମିଆଲ୍ର ଉତ୍ପାଦକ ନିର୍ଣ୍ଣୟ କରିବାକୁ ଅଛି ଥାର୍ଟି ଟୁ ଏକ୍ସ ସ୍କ୍ୱାର ପ୍ଲସ୍ ସିକ୍ସ ଏକ୍ସ ମାଇନାସ୍ ଫାଇଭ୍ এহাকু আমি উৎপাদিকরণ অর্থাৎ স্প্লিটিং দিডল টর্ম দ্বারা সমাধান করিবা। তেবে 32 ইন্টু মাইনস 5 হব মাইনস 160 এবে এপরে দুইটি সংখ্যা যার গুণফল মাইনস ওয়ান সিক্সটি হব এবং যোগফল ছা হচ্ছে সিক্সটি এবং মাইনস টে এইপরি লেখিপার টু এক্স প্লস ওয়ান ଏବଂ ସିକ୍ସଟିନ୍ ଏକ୍ସ ମାଇନାସ୍ ଫାଇଭ୍ ଏହି ଆୟତ୍ତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ତର ଉକ୍ତି ଅଟେ ତେବେ ପିଲାମାନେ ଆଜିର ଏହି ଅଧ୍ୟାୟରେ ବା ସେତିକି ଆଜିର ଅଧ୍ୟାୟରେ ଆମେ ଅଭେଦ ଉପରେ ଆଧାରିତ ପ୍ରଶ୍ନକୁ ସମାଧାନ କରିବା ଶିଖିଲେ ଏବେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ କିଛି ପ୍ରଶ୍ନ ସହିତ ଧନ୍ୟବାଦ